ମୋବାଇଲର ନେଟୱାର୍କକୁ ନେଇ ଅପରାଧୀମାନଙ୍କ ପାଖରେ ପୋଲିସ ପହଞ୍ଚିବାର ଅନେକ ନଜିର ରହିଛି, କିନ୍ତୁ ଯୁଦ୍ଧରେ ବି କେମିତି ମୋବାଇଲ ନେଟୱାର୍କ ଅସୁବିଧାରେ ପକାଉଛି ସେ କଥା ଏବେ ସାମ୍ନାକୁ ଆସିଛି। ଗତ 2 ଦିନ ତଳେ ୟୁକ୍ରେନର ରକେଟ୍ ମାଡ଼ରେ ରୁଷର 83 ଜଣ ସୈନିକ ପ୍ରାଣ ହରାଇଛନ୍ତି ଏବଂ ବିଡ଼ମ୍ବନାର କଥା ହେଉଛି ଯେ ସୈନିକମାନେ ବାରଣ କରିବା ସତ୍ତ୍ୱେ ନିଜ ପାଖରେ ମୋବାଇଲ ରଖିଥିଲେ ଆଉ ମୋବାଇଲର ନେଟୱାର୍କକୁ ଆଧାର କରି ୟୁକ୍ରେନ ସେମାନଙ୍କୁ ଟାର୍ଗେଟ୍ କରିଛି। ସେଥିପାଇଁ ରୁଷ ତରଫରୁ ଭ୍ଲାଡିମିର ପୁଟିନ ସ୍ପଷ୍ଟ କରିଛନ୍ତି ଯେ କୌଣସି ଜଣେ ବି ସୈନିକ ଯିଏ ୟୁକ୍ରେନ ବିପକ୍ଷ ଯୁଦ୍ଧରେ ସାମିଲ ଅଛନ୍ତି ସେମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଆଉ ମୋବାଇଲ ନେଟୱାର୍କ ପାଇଁ 83 ଜଣ ସୈନିକଙ୍କର ଜୀବନ ଯିବା ଏକ ବଡ଼ ଚର୍ଚ୍ଚିତ ଘଟଣା ହୋଇଛି ରୁଷ ୟୁକ୍ରେନ ଯୁଦ୍ଧ ଭିତରେ।